ଟିକେ ଦେଖ କୋଉଠି ପଇସି ତା ଭିତରେ ଗରମ ହେଲା ଏଥର ଏଥର ବନ୍ଦ କଣ ହେଲା ପଶୁନୁ ପଶିଥିଲି ପରା ତା ବାବା କିନ୍ତୁ ରହିଲେ ସିଏ ଜମା ଆସିବ ନାହିଁ ହେଲା ତା ବାବା ରହିଲା ବେଳକୁ ଜମା ଆସୁନାହିଁ ଘରକୁ ଚାଲ ଘରକୁ ଚାଲ ଘରକୁ ଚାଲ ଘରକୁ ଚାଲ ଘରକୁ ଚାଲ ଘରକୁ ଚାଲ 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 ଯାଉଛ ଆଚ୍ଛା ଆମେ ଯିବୁନୁ ଆମେ ଯିବୁନୁ ଯାଉଛ ଇଏ ହଉଛି ଆମ ରିଓ ବାବା ଟିକେ ଦେଖ କୋଉଠି ପଶିଥିଲା କବାଡ଼ି ଭିତରେ ପଶିଥିଲା ବାହାରିକିରି ଆସିଲା ବହୁତ ଖେଚଡ଼ ରିଓ ବାବା କାହିଁ ରିଓ ବାବା ଆମର ଆମ ରିଓ ବାବାକୁ ଟିକେ ଦେଖ ହେନ୍ସେ କରିଦେବେ ଟିକେ ହେନ୍ସେ ହେନ୍ସେ ଟିକେ ହେନ୍ସେ କରିଦିଅ ବାବା ଟିକେ କରିଦିଅ ହେନ୍ସେ ହେନ୍ସେ କରିଦିଅ ହେନ୍ସେ କରିଦିଅ ଟିକେ କରିଦିଅ ଟିକେ ଚକୋଲେଟ୍ ଖାଇଲେ ଖାଲି କରିବ ଚକୋଲେଟ୍ ଦେଲେ କରିବ ନହେଲେ ନାହିଁ ହଁ ଚକୋଲେଟ୍ ଆଣିବି ଚାଲ ଚକୋଲେଟ୍ ଖାଇବା ଚକୋଲେଟ୍ ଚକୋଲେଟ୍ ଦିଦି କ'ଣ ଚକୋଲେଟ୍ ଖାଉଛି ଦେଖିଲୁ ଦେଖିଲି ଚୋର ଗୋଟେ ସେପଟେ ରଖିବି